घरे केही नथिबा समयरे चोर बुलाइले कळाकना एभळी अभावनीय घटना घटी खंडगिरी थाना अधीन डुमडुमा फेज वन घटनारु प्रकाश डुमडुमा फेज वन भड़ारे रहुथिबा मोमिन खान कौनसी कामरे बाहर को जाइथिया बेले संध्या समयरे दुर्बृत्त माने मोमिन खान को घर भितरे पसी आलमीरा टाड़ी नगद टंका सुना अलंकार लुटी नेथिबा जणा पड़िछि। एने खंडगिरी थाना मोमिन खान अभियोग करछन्थि। अभियोग को भित्ति करी खंडगिरी थाना पुलिस तदंत चल देखा मिली बापा जाइए दुई थर थाना सका घर जाइल थोड़े आउ थे थर कर दसटा एगारटा बेलू सी कह जाऊ चल सी आसे आउ थे कौ थाना से खंडगिरी थाना आम सड़क फोन कर आसा पेचा ए पचारे सी सी टी कैमेरा देखा सी कौन मना कर फेर पड़े गाइडेन्स को ମୁଁ ଦେଖିଲା ସବୁ ମୋ ସୁନା ଜିନିଷ କିଛି ନାହିଁ କି ଡକ୍ୟୁମେଣ୍ଟ କିଛି ନାହିଁ। ସୁନା କ'ଣ କ'ଣ ଥିଲା? ହାର ଥିଲା, କାନ ଥିଲା, ଚୁଡ଼ି ଥିଲା, ପାଉଁଜି ଥିଲା, ରୂପା ଜିନିଷ ଆଉ ଡକ୍ୟୁମେଣ୍ଟ ସବୁ ଥିଲା। ଏଟିଏମ୍ ଥିଲା, ସବୁ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସେଇଟା ବି ଥିଲା, ସେଇଟା ବି ନେଇଯାଇଛି, କିଛି ନାହିଁ। ଆଉ କ'ଣ କ'ଣ ଚୋରି ହେଇଛି? ଆଉ ଆଉ କିଛି ଚୋରି ହେଇଛି। ପୋଲିସବାଲା କ'ଣ କହୁଛନ୍ତି? ଏଫଆଇଆର୍ ଦେଇଥିଲ? ଏଫଆଇଆର୍ ଯାଇକି ଦେଇକି ଆସିଥିଲି, ରାତିରେ ଯାଇକି ଦେଇକି ଆସିଥିଲି। ଆସିଥିଲେ ଏବେ ଆସିବେ ବୋଲି କହିଥିଲେ, ତାଙ୍କର ବି ସି ସି କ୍ୟାମେରା ଦେଖେଇବେ ବୋଲି କହିଥିଲେ, କିନ୍ତୁ ତାଙ୍କର ମନା କଲେ ସେ ଫେରିଗଲେ। ସେମାନେ ଦେଖେଇଦେବେ ଆସିଲେ ଥାନାବାଲା କିଛି ଆକ୍ସନ ନେଇନାହାନ୍ତି। ଅନ୍ୟପଟରେ ଘଟଣାକୁ ଚବିଶ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚୋରକୁ ପୋଲିସ ଗିରଫ କରିପାରିନାହିଁ। ଅନ୍ୟପଟରେ ଯେତେ ଶୀଘ୍ର ଆସାମୀକୁ ଗିରଫ କରିବାକୁ ସାଧାରଣରେ ଦାବି ଜୋର ଧରିଥିବାର ଦେଖିବାକୁ ମିଳିଛି। ଖଣ୍ଡଗିରିରୁ ଟିପୁଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।